ମା ପେଟରୁ ଶୁଣୁଛି ଗୁଳିର ଗର୍ଜନ। ଆଜ୍ଞା ହଁ, ଗର୍ଭରେ 8 ମାସର ଶିଶୁ, କିନ୍ତୁ ବନ୍ଧୁକ ଧରି ଜଙ୍ଗଲରେ ଶତ୍ରୁଙ୍କୁ ନିପାତ କରୁଛନ୍ତି ମହିଳା ଯବାନ। ଆଜ୍ଞା ହଁ, ଏପରି ଏକ ଘଟଣା ଘଟିଛି ଯାହା ତାଙ୍କର ଦେଶ ପ୍ରତି ଯେଉଁ ଭଲ ପାଇବା, ଜଣେ ମହିଳାଙ୍କ ଦେଶ ପ୍ରତି ଭଲ ପାଇବା, ମାଟି ମା ପ୍ରତି ଯେଉଁ ଭଲ ପାଇବା, ତାହା ସେ ଦେଖାଇଛନ୍ତି ଏବଂ ନିଜେ ମଧ୍ୟ ଜଣେ ମା ହେବାକୁ ଯାଉଛନ୍ତି ଏବଂ ଏପରି ଅବସ୍ଥାରେ ସେ ଯୁଦ୍ଧ ଲଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲ MTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ଏହି ଘଟଣା ଦାନ୍ତେୱାଡ଼ା ବର୍ଦ୍ଧାୟନ ଆଚାର୍ଯ୍ୟ ତାଙ୍କର କାନ୍ଧରେ ବନ୍ଧୁକ, ମନରେ ଶତ୍ରୁଙ୍କୁ ନିପାତ କରିବାର ଜୋଶ, ଦେଶ ପାଇଁ ନିଜକୁ ସମର୍ପିତ କରିଥିବା ବେଳେ ଗର୍ଭରେ ବଢ଼ୁଛି 8 ମାସର ଶିଶୁ। ଯେଉଁ ସମୟରେ ଜଣେ ଗର୍ଭବତୀ ମହିଳା ଭାବରେ ବିଶ୍ରାମ ନେବା କଥା, ସେହି ମୁହୂର୍ତ୍ତରେ ଛତିଶଗଡ଼ର ଘନ ଜଙ୍ଗଲରେ ଅପରେସନ କରୁଛନ୍ତି କମାଣ୍ଡୋ ସୁନୟନା। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ଛତିଶଗଡ଼ ଦାନ୍ତେୱାଡ଼ାର ନକ୍ସଲଙ୍କ ବିରୋଧରେ ଲଢ଼ୁଛନ୍ତି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ମହିଳା ଯବାନ ସୁନୟନା ପଟେଲ। ତେବେ ଯାହା ବି ହେଉ ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ତାଙ୍କର ମାତୃଭକ୍ତି, ଦେଶପ୍ରେମ ଏବଂ ଜନ୍ମଭୂମି ପ୍ରତି ଥିବା ଏହି ଭଲ ପାଇବା ତାଙ୍କୁ ଆଜି ଅନେକ ପ୍ରଶଂସାର ପାତ୍ର କରିଛି, ଯାହାକି ସେ ଏଭଳି ଅବସ୍ଥାରେ ଦେଶ ସହିତ ଶତ୍ରୁଙ୍କୁ ନିପାତ କରିବା ପାଇଁ ଯୁଦ୍ଧାସ୍ତ୍ର ଧରି ଜଙ୍ଗଲରେ ଯୁଦ୍ଧ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ଜାଣିଛନ୍ତି ଯେ ସେ ଏବେ କେଉଁ ଅବସ୍ଥାରେ ଅଛନ୍ତି ଏବଂ ତା ସତ୍ତ୍ୱେ ବି ସେ ଏଭଳି ପାଦ ଆଗକୁ ବଢ଼ାଇଛନ୍ତି। ସେଥିପାଇଁ ମୋ ପକ୍ଷରୁ ତାଙ୍କୁ ଅନେକ ଅନେକ ସାଲ୍ୟୁଟ୍ ଏବଂ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ ଯେ କାହାର କୌଣସି କ୍ଷତି ନ ହେଉ ଏବଂ ସେ ମଧ୍ୟ ନିଜେ ଯେଭଳି ଆଜି ମାତୃଭୂମିର ଯେଭଳି ସେବା କରୁଛନ୍ତି, ସେ ମଧ୍ୟ ଦିନେ ସନ୍ତାନ ଲାଭ କରନ୍ତୁ ଏବଂ ତାହା ମଧ୍ୟ ସେ ଏକ ମାଆର ଖୁସି ପାଆନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ MTV ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।